ବର୍ତ୍ତମାନ ଆମେ ଅଛୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକି ସିଧାସଳଖ କହିପାରିବା NAC ଅଫିସ୍। ମୋ ହାତରେ ଘଡ଼ି ଅଛି, ସିଧାସଳଖ ଆପଣ ଦେଖୁଥିବେ ସମୟ ବାଜିଛି 10:25। 10:25ରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଅଫିସ୍ଟି ଅଛି ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି। ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କ ଅଫିସ୍ ଏପର୍ଯ୍ୟନ୍ତ ସୁଦ୍ଧା ଫିଟିପାରିନାହିଁ। ଯଦି କହିବା ସାଧାରଣ ଲୋକଙ୍କର ଅଭିଯୋଗ ରହୁଛି, NAC ର ଯେଉଁ କାର୍ଯ୍ୟାଳୟ ରହିଛି ବାରମ୍ବାର ଅଫିସରମାନେ ଆସୁନାହାନ୍ତି। ମୁଁ ଭିତରକୁ ଯିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଦେଖିବେ ଇଏ ରହିଛି ୱାର୍କ ସେକ୍ସନ, ଯାହାଫଳରେ ଏଠି ମଧ୍ୟ ଚୌକି ସିଧାସଳଖ ଭାବରେ ଖାଲି ପଡ଼ିଛି, ଏଠି ମଧ୍ୟ ଅଫିସର ଆସିନାହାନ୍ତି। ଏପଟେ ମଧ୍ୟ ଦୃଶ୍ୟ ରହିଛି, ଜେନେରାଲ ସେକ୍ସନ ରହିଛି ସିଧାସଳଖ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏଠାରେ ମଧ୍ୟ ଚୌକି ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଭଳି ଭାବରେ କାର୍ଯ୍ୟ କରୁଛି ଏବଂ ସାଧାରଣ ଲୋକମାନେ କେଉଁଭଳି ଭାବରେ ଉପକୃତ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଭିତରକୁ ଯିବେ, ଏଠି ମଧ୍ୟ ଦେଖିବେ ଏ ଅଫିସ୍ ମଧ୍ୟ 10:25 ସମୟରେ ସମ୍ପୂର୍ଣ୍ଣ ଭାବରେ ଚୌକି ଖାଲି ପଡ଼ିଛି, ଯାହାଫଳରେ କେହି ଆସୁନାହାନ୍ତି। ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି, ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ କାର୍ଯ୍ୟାଳୟ ରହିଛି, ଯେଉଁ ଅଫିସରମାନେ ରହିଛନ୍ତି, କିଛି ଆମେ ହୁଏତ କହିପାରିବା କିଛି ତଳତଳିଆ କର୍ମଚାରୀମାନେ ତାଙ୍କର ଯାହାକି 10:00 ସମୟରେ ସେ ଅଫିସ୍କୁ ଆସୁଛନ୍ତି ଏବଂ ସଠିକ୍ ଟାଇମ୍ରେ ମଧ୍ୟ ଯାଉଛନ୍ତି। ଯଦି ଏଠି ସିଧାସଳଖ କହିପାରିବା ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଯାହାକି ସରକାର ଟାଇମ୍ କରିଥିବେ ଟାଇମ୍ର ସମୟସୀମା କରିଥିଲେ ମଧ୍ୟ 10:25 ହୋଇଗଲାଣି ସେ ଆସିପାରିନାହାନ୍ତି। ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଦେଖେଇବେ, ଏଠି NAC ର କିଛି ଜନସାଧାରଣ ଆସିଛନ୍ତି, NAC ଅଫିସ୍କୁ ଆସିଛନ୍ତି, ତାଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହିଛି କି କୌଣସି କାମ ପାଇଁ ଉପକୃତ ହେବେ NAC କାର୍ଯ୍ୟାଳୟକୁ ଆସିଛନ୍ତି। କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିବେ, ଦେଖିପାରୁଥିବେ ସ୍ପଷ୍ଟ ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ। ସମୟ 10:30 ବାଜିଥିଲେ ମଧ୍ୟ NAC ର କୌଣସି ବଡ଼ ବଡ଼ ଅଫିସର ଆସିନାହାନ୍ତି। ଏଠାରୁ ସିଧା ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରରେ ଯେଉଁ 5T ସରକାର ଚାଲିଛି, 5T ସରକାରରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହାକି NAC ଅଫିସ୍ କେଉଁଭଳି ଭାବେ କାର୍ଯ୍ୟ କରୁଛି ଏବଂ ସାଧାରଣ ଲୋକମାନେ କେମିତି ଏଠୁ ଉପକୃତ ହେଉଛନ୍ତି, ଏଠାରୁ ସିଧାସଳଖ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯଦି ଉପରିସ୍ଥ ଅଧିକାରୀ ଏବଂ 5T ସରକାର ଆଠଗଡ଼ NAC କାର୍ଯ୍ୟାଳୟକୁ ଆମ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନ୍ତତଃ ପକ୍ଷେ ଦାବି କରିବା। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।